ଅନୁଭବ ହାରିବାଟା ଥୟ ହାରିବାଟା ଥୟ ଟିକେଟ ଦିଆହବନି ତ ମୁଁ କହୁଛି ମୁଁ ତାଙ୍କୁ ଟିକେଟ ଦେବି ତାଙ୍କୁ ଖାଲି ପାଖରେ ଦେଖିବି ଭାଇରାଲ କର ମୋ ସିନ୍ଟା ଭାଇରାଲ କର ଯିଏ ନିଜ ସ୍ତ୍ରୀର କଥା ସମ୍ଭାଳି ପାରୁନି ସେ ଦେଶ କଥା କ'ଣ ସମ୍ଭାଳିବ ଦିଟା ହୃଦୟର ମିଳନରେ ଭଲ ପାଇବା ସୃଷ୍ଟି ହୁଏ ଆଉ ଅନୁଭବକୁ ମୁଁ ଏତିକି କହିବି ହି ଇଜ ଦ ରାଇଟ୍ ପର୍ସନ୍ ବଟ୍ ନଟ୍ ଗୁଡ୍ ଅନୁଭବ ତ ହି ଇଜ ଦ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ପ୍ରକୃତରେ ଠାକୁରାଣୀ ଥବ ବର୍ଷା ପ୍ରିୟଦର୍ଶିନୀ ଉଡ଼ିକି ଆସିବ ଅନୁଭବ ହାରି ଅନୁଭବ ଜଣେ ଆକ୍ଟର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡାମ ସିଏ ବି ଜଣେ ଆକ୍ଟର ତାଙ୍କ ବିଷୟରେ ତାଙ୍କର ତ ଲଭ୍ ମ୍ୟାରେଜ ମୋର ବି ଲଭ୍ ମ୍ୟାରେଜ କଥା ବୁଝନ୍ତି ତ ମୋ କହିବା କଥା ଲଭ୍ ମ୍ୟାରେଜ ଯେତେବେଳେ ହେଲା ଲଭ୍ ଭଲ ପାଇବା କାହାକୁ କହନ୍ତି କୁହନ୍ତୁ ଭଲ ପାଇବା ତାକୁ ହିଁ କୁହାଯାଏ ଟୁ ହାର୍ଟ ଆଟ୍ରାକ୍ସନ୍ ଦିଟା ହୃଦୟର ମିଳନରେ ଭଲ ପାଇବା ସୃଷ୍ଟି ହୁଏ ଆଉ ଅନୁଭବକୁ ମୁଁ ଏତିକି କହିବି ହି ଇଜ ଦ ରାଇଟ୍ ପର୍ସନ୍ ବଟ୍ ନଟ୍ ଗୁଡ୍ ଏଇଥିପାଇଁ ଯିଏ ନିଜ ସ୍ତ୍ରୀର ନିଜ ସ୍ତ୍ରୀ କିଏ ନିଜର ଗୋଟେ ଅଙ୍ଗ ନିଜର ଅଂଶ ନିଜ ସ୍ତ୍ରୀର ମନ କଥା ଜାଣିପାରୁନି ସେ ଦେଶ କଥା କ'ଣ ତୁଳେଇବ ରାଜ୍ୟ କଥା କ'ଣ ତୁଲେଇବ ଆକ୍ଟର ସେ କି ଆକ୍ଟର ମୁଁ ତାକୁ ଭଲ ପାଉଛି ଅନୁଭବକୁ ବହୁତ ଭଲ ପାଉଛି କିନ୍ତୁ ତାକୁ ଦେଖାହେଲେ ପଚାରିବି ଏଇଥିପାଇଁ ମୁଁ ବି ଲଭ୍ ମ୍ୟାରେଜ କରିଛି ସମସ୍ତିଙ୍କ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ଅଛି ଡିଷ୍ଟର୍ବାନ୍ସ ଆସିବ ସେ ଡିଷ୍ଟର୍ବାନ୍ସକୁ ଆମେ ଅଟକାଇବା ବାହାର ଲୋକ ବିଭିନ୍ନ ପ୍ରକାର କଥା କହିବେ କିନ୍ତୁ ଆମ ଘର କଥା ଆମ ଘରେ ରଖିବା ବର୍ଷା ପ୍ରିୟଦର୍ଶିନୀ ମ୍ୟାଡାମକୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ମୋ ବାପା ଜଣେ ମଙ୍ଗଳା କାଳେଶୀ ମୁଁ ଆଜି ଏତିକି ତାଙ୍କୁ ଆଶୀର୍ବାଦ ଦଉଛି ଯଦି ପ୍ରକୃତରେ ଠାକୁରାଣୀ ଥବ ବର୍ଷା ପ୍ରିୟଦର୍ଶିନୀ ଉଡ଼ିକି ଆସିବ ଅନୁଭବ ହାରିବ ବର୍ଷା ପ୍ରିୟଦର୍ଶିନୀ ଉଡ଼ିକି ଆସିବ ତାର ତାରତମ୍ୟ ନାହିଁ ଉଡ଼ିକି ଆସିବ କାହିଁକି ନା ନ ଐରୀ ସିଏ ହେଉଛି ନାରୀ ଯାହାର କୌଣସି ଶତ୍ରୁ ନାହାନ୍ତି ଯିଏ ସ୍ୱାମୀ ସହିତ ପରିବାର ସହିତ ବନ୍ଧୁବାନ୍ଧବ ସହିତ ସମ୍ପର୍କ ଯୋଡ଼ି ପାରିଲା ନାହିଁ କାହା କଥା କହୁଛି ଅନୁଭବ ସାର୍ଙ୍କ କଥା କହୁଛି ସିଏ ବି ଜଣେ ଭଲ ଫିଲ୍ମ ଷ୍ଟାର ତ ମୋ କହିବା କଥା ଆପଣ ତ ବିଜେଡ଼ିରେ ଥିଲେ ଏତେ ଦିନ ହେଲା କ'ଣ ପାଇଁ ଡେଇଁଲେ ବିଜେପି କି କାହିଁକି ଆପଣଙ୍କୁ ଟିକେଟ୍ ଦିଆହବ ଆପଣଙ୍କୁ ଟିକେଟ୍ ଜମା ଦିଆହବନି ତ ମୁଁ କହୁଛି ମୁଁ ତାଙ୍କୁ ଟିକେଟ୍ ଦେବିନି ତାଙ୍କୁ ଖାଲି ପାଖରେ ଦେଖିବି ଭାଇରାଲ କର ମୋ ସିନ୍ଟା ଭାଇରାଲ କର ଯିଏ ନିଜ ସ୍ତ୍ରୀର କଥା ସମ୍ଭାଳି ପାରୁନି ସେ ଦେଶ କଥା କ'ଣ ସମ୍ଭାଳିବ ଯିଏ ନିଜ ସ୍ତ୍ରୀର କଥା ସମ୍ଭାଳି ପାରୁନି ସେ ଦେଶ କଥା କ'ଣ ସମ୍ଭାଳିବ ରାଇଟ୍ ହେଲା ତ ମୋ କହିବା କଥା ନାଓ ଏଡେଜ୍ ଆପଣ ଯଦି ମୋତେ ଏଇନା ବକିବେ ମୁଁ କ'ଣ ଆପଣଙ୍କୁ ଛାଡ଼ିବି ଏଇ ତୁଣ୍ଡରେ ବିଷ ଏଇ ତୁଣ୍ଡରେ ଅମୃତ କଥା ବୁଝନ୍ତୁ ତ ରାଜନୀତି ଏମିତି ଗୋଟିଏ ମାହୋଲ ମୁଁ ବି ସେଇ ପରିବାରରୁ ଆସିଛି ନାୟକ ଫ୍ୟାମିଲି କଥା ବୁଝୁଛନ୍ତି ତ ନବୀନ ସରକାର ଓଡ଼ିଶା ପାଇଁ ଯାହା ବି କିଛି କରିଛନ୍ତି କିଛି ବି ଖରାପ କରିନାହାନ୍ତି ଶୁଣନ୍ତୁ ମ୍ୟାଡ଼ାମ ଆପଣ ଟିକେ ପାରିପାର୍ଶ୍ୱିକ ସ୍ଥିତିକି ନେଇକି ଅନୁଧ୍ୟାନ କରନ୍ତୁ ଆପଣ ବି ସିଓର ସିଟି ହେଇଯିବେ ଯେ ବର୍ଷା ପ୍ରିୟଦର୍ଶିନୀ କାହିଁକି ଜିତିବ ମୋ ମନ କହୁଛି ମୁଁ ମୋ ବାପା ଗୋଟେ ମଙ୍ଗଳା କାଳେଶୀ ମୁଁ ଛାତିରେ ଆଜି ହାତ ଦେଇକି ତାଙ୍କୁ ଆଶୀର୍ବାଦ କରୁଛି ବର୍ଷା ପ୍ରିୟଦର୍ଶିନୀ ମୁଁ ଆଜି ଆଶୀର୍ବାଦ କରୁଛି ବର୍ଷା ପ୍ରିୟଦର୍ଶିନୀ ଏତିକି ଭୋଟରେ ଜିତିବେ ତାର ତାରତମ୍ୟ ରହିବନି ଅନୁଭବ ହାରିବାଟା ଥୟ ଟିକେଟ ଦିଆହବନି ତାଙ୍କୁ ଟିକେଟ ଯିଏ ଦବ ମୋ ଏ ଅନ୍ତରରୁ ବହୁତ ଖରାପ କଥା ବାହାରିବ ବଡ଼ଚଣାରୁ ଟିକେଟ ପାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଆପଣ ଯଦି ବଡ଼ଚଣାରେ ଥାନ୍ତେ ଆପଣ କାହାକୁ ଭୋଟ ଦେଇଥାନ୍ତେ ମୁଁ ବର୍ଷା ପ୍ରିୟଦର୍ଶିନୀ ଆପଣ ସେ ହିରୋଇନ ବୋଲି ଆପଣ କହୁନାହାନ୍ତି ହିରୋଇନ ନୁହେଁ ମ୍ୟାଡାମ ସେ ହେଉଛନ୍ତି ମୋର ଗୋଟେ ବଡ଼ ଭଉଣୀ ହିସାବରେ
ହେଲା କଥା ବୁଝୁଛନ୍ତି ତ ମୁଁ ହିରୋଇନ୍ ହିସାବରେ ନୁହଁ ମତେ ଏତିକି ଡିଷ୍ଟର୍ବାନ୍ସ ଲାଗୁଛି ମୁଁ ବି ଲଭ୍ କରିକି ବାହା ହେଇଛି ମୁଁ ବି ଲଭ୍ ମ୍ୟାରେଜ୍ ତ ସ୍ୱାମୀ ସ୍ତ୍ରୀ ଭିତରେ କ'ଣଟା ଏମିତି ହେଇଗଲା ଯେ ତମେ ମାନେ ପଢ଼ୁନ ମୋର ଆଜିକି 12 ବର୍ଷ ହେଲା ମ୍ୟାରେଜ୍ ହେଲାଣି ମୋର ଗୋଟେ ପୁଅ ଗୋଟେ ଝିଅ ଦିନକ ପାଇଁ ଆମ ଭିତରେ କିଛି ଡିଷ୍ଟର୍ବାନ୍ସ ନାହିଁ କିନ୍ତୁ ଆଙ୍କର ହେଇଗଲା କାହିଁକି ନା କାହିଁକି ହେଲା ଆକଳାକାର ଆକ୍ଟର ବୋଲି ହେଲା ବାସ୍ ଆଙ୍କ ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ନାହିଁ ଜିତିଲେ ଅନୁଭବ ଖୁସି ହେବେ ଅନୁଭବ ତ ହି ଇଜ୍ ଦ ଥାର୍ଡ पर्सन ସିଙ୍ଗୁଲାର ନମ୍ବର କାହିଁକି ଜାଣିଲେ କି କଣ ପାଇଁ ମତେ ନା ନା ହି ଇଜ୍ ଦ ସୁପରଷ୍ଟାର ବଟ୍ ତାଙ୍କ ମତେ ଭଲ ଲାଗୁନି ତାଙ୍କ ସଜେସନ୍ ଗୁଡ଼ା ମତେ ଆପଣଙ୍କୁ ଉତ୍ତର ଦେଲେ ବର୍ଷା ପ୍ରିୟଦର୍ଶିନୀ ଜିତିଲେ ଅନୁଭବ ଖୁସି ହେବେ ଖୁସି ହେବେନି ରାଗ ଆହୁରି ବଢ଼ିବ କଣ ପାଇଁ ରାଗ ଆହୁରି ବଢ଼ିବ ମୋ ସ୍ତ୍ରୀଟା ଜିତିଗଲା ମୁଁ ହାରିଗଲି କଥା ବୁଝୁଛନ୍ତି ତ ଅନୁଭବ ସେ ଡିଭୋର୍ସ ଦେଇ ଦେଇଛି ଚଳିବ କିଛି ଅସୁବିଧା ନାହିଁ ସାଇଡ୍ ହେଇଯାଆନ୍ତୁ ଯେ ଯାହା ବାଟରେ ଯିଏ